ಕಳಿಂಗ ಸುಪ್ರಭಾತ ବିରତି ପରେ ସ୍ୱାଗତ। ଆମର ଆଜିର ଅତିଥିମାନେ ଆମ ସହିତ ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଆମର ଆଜିର ଅତିଥି ଦୁଇ ଜଣ ଯାତ୍ରା କଳାକାର, ମଞ୍ଚରେ ନାୟକ ନାୟିକା ଭାବେ ଅଭିନୟ କରୁ କରୁ ସେମାନେ ବାନ୍ଧି ହୋଇଛନ୍ତି ବିବାହ ବନ୍ଧନରେ। ନିଜର ଅଭିନୟରେ ଅଗଣିତ ଦର୍ଶକଙ୍କ ମନ ଜିତି ପାରିଛନ୍ତି ଆମର ଆଜିର ଅତିଥି। ଆମର ଆଜିର ଅତିଥି ହେଉଛନ୍ତି ଶିବାନୀ ଗଣନାଟ୍ୟର ନାୟକ ଶ୍ରୀ ଅଜୟ ମିଶ୍ର ଏବଂ ନାୟିକା ଜୟନ୍ତୀ ମିଶ୍ର। ଆପଣ ଉଭୟଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ତେବେ ଜାଣିବାକୁ ଚାହିଁବି, ଗତକାଲି ଯେଉଁ ନାଟକ ହୋଇଥିଲା, କେଉଁ ନାଟକରେ ଆପଣ ଦୁଇ ଜଣ ଆସିଥିଲେ ଏବଂ ଆପଣଙ୍କ ଦୁହିଁଙ୍କ ଚରିତ୍ର କ'ଣ ଥିଲା? ପ୍ରଥମେ ଜୟନ୍ତୀ ମ୍ୟାଡ଼ାମ, କାଲି ଆମର ହେଇଥିଲା ରୂପ ରାଇଜର ରାଜକୁମାରୀ। ତ ମୋର ତା ଦେହରେ ଗୋଟେ ବହୁ କ୍ୟାରେକ୍ଟର ଥିଲା। ଆପଣଙ୍କର କ'ଣ କାଲି ଭୂମିକା ରହିଥିଲା? କାଲି ଭୂମିକା ଥିଲା ମୋର ତରୁଣ ଛୋଟରାୟ, ଗୋଟେ ଶିଳ୍ପପତିର ପୁଅ, ଡେରିଙ୍ଗ କ୍ୟାରେକ୍ଟର ଗୋଟେ। ତେବେ ଆପଣଙ୍କ ଦୁହିଁଙ୍କ ଠାରୁ ନିହାତି ଭାବରେ ଆମେ ଡାଇଲଗ୍ ଶୁଣିବାକୁ ଚାହିଁବୁ ଗତକାଲିର କିଛି। ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ଉଭୟଙ୍କ କନ୍ଭରସେସନ ରହିବ ନାହିଁ, କମ୍ବିନେସନ ନାହିଁ, କାହିଁକି ନା ତା ଆମର ଯୋଡ଼ାଏ ପାଟ ନାଟକର ଯୋଡ଼ାଏ ପାଟରୁ ତାଙ୍କର ଗୋଟେ ଗୋଟେ ଫ୍ୟାମିଲି, ଆମର ଗୋଟେ ଫ୍ୟାମିଲି। ଆଚ୍ଛା, ତାହେଲେ ଆମେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଇଣ୍ଡିଭିଜୁଆଲ, ତାହେଲେ ଆପଣ ଆପଣଙ୍କ ଠୁ ଆରମ୍ଭ କରିବେ। କେହି କାହାରି ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ନୋବଡି ନୋବଡି ଇନ୍ ଦ ୱାର୍ଲଡ, ସମସ୍ତେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ, କେହି ଜଣେ ହେଲେ ବି ଚିନ୍ତା କରୁନାହାନ୍ତି ମଣିଷ ଜୀବନର ଅଢ଼େଇ ଦିନର ମାୟାର ବନ୍ଧନକୁ। ଆରେ, ମଣିଷ ଜନ୍ମ ହେଇ ଯଦି ମରିବା ନିଶ୍ଚିତ, ତାହେଲେ ସେ ମୃତ୍ୟୁକୁ ଭୟ କାହିଁକି? କ'ଣ ପାଇଁ ଏତେ ଲୋଭ କରିବ? ମୋର ଏଇଟା ଦରକାର, ସେଇଟା ଦରକାର, ମୋର ଏତେ ଅର୍ଥ ଦରକାର, ଓଃ ମୋର ଏତେ ଲସ୍ ହେଇଗଲା, ଇତ୍ୟାଦି ଇତ୍ୟାଦି ଚିନ୍ତା କରିବ, ସବୁ ବକବାସ। ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଏକ୍ସପ୍ରେସିଭ। ଆପଣ ଜୟନ୍ତୀ ମ୍ୟାଡ଼ାମ, ଆପଣଙ୍କ ଠାରୁ ଗୋଟେ ଡାଇଲଗ୍ ଅଛି। ମୁଁ ଗୋଟେ ଗରିବ ବାପର ଝିଅ, ତ ସେ ବାହା ଦେଇ ଦେଇଛନ୍ତି, ଆଉ ଲକ୍ଷେ ଟଙ୍କା ଆଉ ଯୌତୁକ ପାଇଁ ଦେଇନାହାନ୍ତି। ସେମାନେ ଟର୍ଚର୍ କରୁଛନ୍ତି ବହୁତ। ମୋ ସ୍ୱାମୀ ଜଣେ ଡକ୍ଟର କ୍ୟାନ୍ସର ବିଭାଗର, ସେ ତାପରେ ସେ ବାହା ଦେଇ ଦେଇଛନ୍ତି, ଏମିତି ଟର୍ଚର୍ କରୁଛନ୍ତି। ମୋର ଗୋଟେ ଡାଇଲଗ୍ ତା ଦେହରେ ଅଛି, ମୋ ଭାଇ ଜଣେ ପୋଲିସ ଅଫିସର, କିନ୍ତୁ ସେ ଗୋଟେ ଅଲଗା ଝିଅ ମାଧ୍ୟମରେ ମୋ ପାଖକୁ ଲକ୍ଷେ ଟଙ୍କା ପଠାଇଛନ୍ତି। ସେ ଝିଅ ଯେତେବେଳେ ଆସୁଛି ମୋତେ ପଇସା ଦେବା ପାଇଁ, ଏମାନେ ବାପ ପୁଅ କ'ଣ କରୁଛନ୍ତି ନା, ମୋତେ କିରୋସିନ ଢାଳିକି ମାରିଦେବା ପାଇଁ ବସିଛନ୍ତି। ସେ ଝିଅ ଆସୁଛି ପଇସା ମାନେ ମୋତେ ବାନ୍ଧି ଦେଇଛନ୍ତି, ସେ ଝିଅ ମୋତେ ଫିଟଉଛି, ତାପରେ ସେ ସେତିକିବେଳେ ମୋତେ ପଇସାଟା ଯାଚିଛି, ପଇସାଟା ଜବରଦସ୍ତ ମୋ ହାତରେ ଧରି ଦେଇଛି। ତାପରେ ମୁଁ ସେଠି କହିଛି, ମୋର ଗୋଟେ ଡାଇଲଗ୍ ଅଛି, ମୁଁ ମାନୁଛି ଜଣେ ଦରିଦ୍ର ବାପର ଝିଅ ମୁଁ, ଅଭାବ ଅନାଟନରେ ମୁଁ ବି ବେଶ ହସ ଖୁସିରେ ପିଲାଟି ଦିନରୁ ବଢ଼ି ଆସିଥିଲି, ହେଲେ ଯେବେ ମୋର ବାହାଘର ସ୍ଥିର ହେଲା, ଖୁସି ଆନନ୍ଦରେ ମୋ ଗୋଡ଼ ତଳେ ଲାଗୁନଥିଲା, କିନ୍ତୁ ନିଜ ବାପବୋଉଙ୍କୁ ଛାଡ଼ି ଶାଶୁଘରେ ଆସିବାକୁ ପଡ଼ିବ, ଏ ଚରମ ସତ୍ୟକୁ ଗ୍ରହଣ କରିବାକୁ ପଡ଼ିଥିଲା। ବାପା କହିଥିଲେ, ମାରେ ମନ ଦୁଃଖ କରନା, ଏ ତ ସାମାଜିକ ବିଧି, ତୋର ଶ୍ୱଶୁର ଅଛନ୍ତି, ବାପା ବଦଳରେ ବାପା ପାଇଯିବୁ, ଆଉ ଜୁଆଇଁ ତ ଡକ୍ଟର, ରୋଗୀମାନଙ୍କ ପାଇଁ ନରରୂପୀ ନାରାୟଣ, ସେ ନାରାୟଣଙ୍କୁ ସନ୍ତୁଷ୍ଟ କରିପାରିଲେ ତୁ ବି ଭାଗ୍ୟବତୀ ହେଇଛି। ବୋଉ କହିଥିଲା, ଶାଶୁ ନାହାନ୍ତି ଯେତେବେଳେ ତୁ ତୋ ମାଆର ଅଭାବକୁ ନିଶ୍ଚୟ ଅନୁଭବ କରିବୁ, ହେଲେ ଠାକୁର ଚାହିଁଲେ ଗୋଟାଏ ବର୍ଷରେ ତୁ ବି ମାଆ ହେଇଯାଏ, ତୋ ମାଆର ଅନୁପସ୍ଥିତିକି ତୁ ଭୁଲିଯିବୁ। ହେଲେ ମୁଁ ପାଇଛି କ'ଣ? ଆଉ କ'ଣ ବା ମିଳିଛି ମୋତେ? ହଁ, ମିଳିଛି, ମିଳିଛି କେବଳ ଚାକରାଣୀର ଉପାଧି। ଏଇ ଲକ୍ଷେ ଟଙ୍କାର ଅଭାବ ମୋ ସ୍ୱପ୍ନକୁ ଭାଙ୍ଗି ରୁଚି ଚୋରମାର କରିଦେଇଛି। ନା ମୁଁ ଶ୍ୱଶୁର ପାଇଁ ବୋହୂ ହେଇପାରିଲି, ନା ମୋ ସ୍ୱାମୀଙ୍କ ପାଇଁ ପତ୍ନୀ, ହେଲେ ଆଜି ମୋତେ ମିଳିଯାଇଛି ଏଇ ଲକ୍ଷେ ଟଙ୍କା। ଏଇ ଟଙ୍କାରେ କିଣିବି ମୋ ପତ୍ନୀ ପୁଣିଆକୁ, ସାଜିବି ଘରର କୁଳ ବୋହୂ। ନିଅନ୍ତୁ ବାପା, ଏତକ ଟଙ୍କା ନେଇ ମୋତେ ଘର ପାଇଁ ବୋହୂର ସ୍ୱୀକୃତି ଦିଅନ୍ତୁ, ଆଉ ତମେ ତମେ ତ ମୋ ପାଇଁ ପତି ପରମେଶ୍ୱର, ଈଶ୍ୱରଙ୍କ ନିନ୍ଦା କରିବା ପାପ ଅଧର୍ମ, ଖାଲି ହାତ ଯୋଡ଼ି ଏତିକି କରୁଣା ଭିକ୍ଷା କରିବି,
ଯଦି ଏତକ ଟଙ୍କା ପାଇଁ ମୁଁ ମୋ ଈଶ୍ୱରଙ୍କ କରୁଣା ଲାଭରୁ ବଞ୍ଚିତା, ତାହେଲେ ଦୟାକର ମୋତେ, ମୁଁ ତମ ଗୋଡ଼ ତଳେ ପଡ଼ୁଛି। ଆପଣଙ୍କ ଆଖିରେ ଏବେ ବି ଲୁହ ଆସିଗଲା, ଦରକାର ପଡ଼ିଲାନି, କୌଣସି ଆର୍ଟିଫିସିଆଲିଟି ନଥିଲା। ଏବଂ ସେଇଟା ହିଁ ହୁଏ ହୁଏତ କି ଯାତ୍ରା କଳାକାରମାନେ ଯେତେବେଳେ ଲାଇଭ୍ ପରଫର୍ମାନ୍ସ ଦିଅନ୍ତି, ସେମାନଙ୍କ ପାଖରେ ନିଜ ଲୁହ ହିଁ ଥାଏ, ସେଥିରେ କୌଣସି ଆର୍ଟିଫିସିଆଲିଟି ମଧ୍ୟ ନଥାଏ। ନିହାତି। ତେବେ କି ଦର୍ଶକମାନଙ୍କୁ କହି ରଖିବୁ ଯେ ଆପଣମାନେ ଯଦି ଜୟନ୍ତୀ ମ୍ୟାଡ଼ାମ୍ ଏବଂ ଅଜୟ ବାବୁଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ ଡାଏଲ୍ କରନ୍ତୁ ଏବଂ ସିଧାସଳଖ କଥା ହୁଅନ୍ତୁ। ଆମର ପ୍ରଥମ ଡେଲି କଲର୍ ଯିଏକି ରାଜୀବ ଓଡ଼ଗାଁରୁ ଯୋଡ଼ି ହୋଇଛନ୍ତି ଆମ ସହିତ, ରାଜୀବ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, କଥା ହୁଅନ୍ତୁ। ଆପଣ ଦୁଇ ଜଣ ଯାକ ଏମିତି ସଫଳତାର ପାହାଚ ଚଢି ଚଢି ଚାଲନ୍ତୁ, ପ୍ରଭୁ ଜଗନ୍ନାଥ ନିକଟରେ ମୋର ପ୍ରାର୍ଥନା। ଆପଣ ଦୁଇ ଜଣ ଯାକ ମୋର ବଢିଆ ମାନେ ବହୁତ ବଢିଆ ପ୍ରଶ୍ନଟେ ଅଛି। ଆପଣ ଦୁଇ ଜଣ ଯାକ ପାଥେଟିକ ରୋଲ କରିବାରେ ମାହିରି, ନାଟକରେ ବହୁତ ବଢିଆ ଅଭିନୟ କରନ୍ତି, ପ୍ରତି ଦୃଶ୍ୟରେ ହସାନ୍ତି କନ୍ଦାନ୍ତି, ମନୋରଞ୍ଜନ ଖୋରାକ ବି ଯୋଗାନ୍ତି। ପିଲାବେଳର ଲକ୍ଷ୍ୟ କଣ ଥିଲା, ଆପଣ ବାପା ମାଙ୍କର ଲକ୍ଷ୍ୟ କଣ ଥିଲା, ଆଉ ଆପଣ ମାନେ ଅଭିନେତା ହେଇଗଲେ ବାପା ମାଙ୍କ ଲକ୍ଷ୍ୟ କଣ ଥିଲା, ଆଉ ପ୍ରଥମ ନାଟକ କଣ ଥିଲା, ତା ବିଷୟରେ ଟିକେ ଅନୁଭୂତି ବାନ୍ଧିବେ। ମତେ ପଚାରୁଛନ୍ତି ନା ଦୁଇ ଜଣ ଯାକ? ମୋର ଏମ୍ ନଥିଲା ଯାତ୍ରା ପାର୍ଟିକି ଆସିବାର, ଗୋଟେ କଳା ସଂସ୍ଥାକୁ ମୁଁ ଆସିବି କେବେ ଏମ୍ ନଥିଲା। ମୋତେ ବି ଏସ୍ ଷ୍ଟୁଡେଣ୍ଟ ବି ଏସ୍ ସି କମ୍ପ୍ଲିଟ୍ କଲା ପରେ ଏମିତି ଗୋଟେ ଫାଇନାନ୍ସ ସଂସ୍ଥାରେ ଫସିଲି, ଫାଇନାନ୍ସ ସଂସ୍ଥାରେ ଜବ୍ କରିଗଲା ପରେ ଫସିଗଲି। ଫସିଗଲା ପରେ ବହୁତ ଲୋକଙ୍କର କଲେକ୍ସନ୍ ଟର୍ଚର୍ ଏମିତି ହେଇକି ବହୁତ ମାନସିକ ଚିନ୍ତାରେ ଥାଏ, ଅନସର୍ଟନ୍। ଘର ମୋ ଘର ପାଖରେ ଗୋଟେ ଥାଏ ଆର୍ଟିଷ୍ଟ, ଯିଏ ଡ୍ୟାନ୍ସ ପିଲାଟି, ସେ ମୋତେ ଇଣ୍ଟ୍ରୋଡ୍ୟୁସ୍ ନେଇ ପ୍ରଥମେ ସାତସଙ୍ଗରେ କରିଥିଲା। ସେଇଠୁ ଚାଲିଛି କ୍ୟାରିୟର ଆରମ୍ଭ, ସେଇଠୁ କରିଛି ଆଉ ବହୁତ ଷ୍ଟ୍ରଗଲ୍ କରିକି ଲାଇନ୍ରେ ବର୍ତ୍ତମାନ ଏପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିଛି। ଆଉ ମୋର ତ ସେମିତି କିଛି ନଥିଲା, ମୁଁ ସେଭେନ୍ କ୍ଲାସ୍ରେ ପାଠ ପଢ଼ିଲା ବେଳେ ଆମ ମୁଁ ଯେଉଁଠି ବର୍ତ୍ତମାନ ବି ଅଛି ଯାତ୍ରା ସଂସ୍ଥାରେ, ଶିବାନୀ ଗଣନାଟ୍ୟର ମୋ ପାଇଁ କାଳି ବଜେଇ ଦେ, ମୁଁ ବାରମ୍ବାର ମାନେ ଗୋଟେ ଗୋଟେ ସିନ୍ ଆମର କଳିଆ ସେହି ଆଉ ରଞ୍ଜି ବାପାଙ୍କ ଡାଇଲଗ୍ ଶୁଣି ଶୁଣି ମୁଁ ପ୍ରାୟ ଦୁଇଟା ଖଣ୍ଡେ ଟେପ୍ ଭାଙ୍ଗି ଦେଇଛି, ରିମୁଭ୍ କରି କରିକି ଦୁଇଟା ଖଣ୍ଡେ ଟେପ୍ ଭାଙ୍ଗି ଦେଇଛି ଅଲରେଡ଼ି। ତେଣୁ ସେଇଠୁ ଗୋଟେ ମୋର କ'ଣ ଗୋଟେ ଇଣ୍ଟରେଷ୍ଟ ଥିଲା ଯେ କି ମୁଁ ଯାତ୍ରା ସଂସ୍ଥାକୁ ଯିବି। ତେଣୁ ମୋ ନିଜ ମାମୁଁ ଯିଏ, ମୁଁ ସେଇ ମାମୁଁ ଘରେ ହିଁ ରହୁଥିଲି, କାରଣ ମୋ ବାପା ମା' ରହୁଥିଲେ କାଲକାଟାରେ, ମୋର ବି କାଲକାଟାରେ ଜନ୍ମ, ଆମର ସେଠି ସବୁ ଘର ଫର ଥିଲା। ମୁଁ ଏଠି ମାମୁଁ ଘରେ ଖାଲି ଓଡ଼ିଆ ସ୍କୁଲ ପାଇଁ ମାମୁଁ ଘରେ ରହି ପାଠ ପଢ଼ୁଥିଲି। ତ ମୋ ନିଜ ମାମୁଁ ଯିଏ, ସିଏ ବହୁତ ଦିନ ହେଲା 30 ବର୍ଷ ଖଣ୍ଡେ ହେଇଗଲାଣି ଯାତ୍ରା ସଂସ୍ଥାରେ ଅଛନ୍ତି, ଏବେ ବି ଅଛନ୍ତି ଶିବାନୀ ଗଣନାଟ୍ୟରେ, ଅଜୟ ଷଡ଼ଙ୍ଗୀ। ତେଣୁ ତାଙ୍କ ସହିତ ବହୁତ ଜିଦ୍ କଲି, ମାମୁଁ ମୁଁ ଯାତ୍ରା ପାଟିକି ଯିବି, ସିଏ ମନା କଲେ ଫାର୍ଷ୍ଟ ଟାଇମ୍। ତାପରେ ବହୁତ ବାଧ୍ୟରେ ମୁଁ ଆସିଲି ଆମର ଅଷ୍ଟଶମ୍ଭୁକୁ, ଅଷ୍ଟଶମ୍ଭୁକୁ ଆସିଲା ପରେ ତାପରେ ପୁଣି ମୋ ଦ୍ୱାରା କିଛି ହେଇପାରିଲାନି, ମୁଁ ପୁଣି ରିଟର୍ନ ପଳେଇଲି ଘରକୁ, ପୁଣି ପାଠ ପଢ଼ିଲି, ପୁଣି ପାଠ ପଢ଼ିଲା ପରେ ଆଉ ରହିହେଲାନି 6 ମାସ ପରେ ପୁଣି ମୁଁ ଆସିଲି, ମୁଁ କହିଲି ନା ଏଇଠି ରହିହେବନି, ପାଠ ପଢ଼ିହେବନି। ତ ପୁଣି ତାପରେ ଶିବାନୀ ଗଣନାଟ୍ୟକୁ ପଳେଇ ଆସିଲି, ଅଛି ଅଛି 17 ବର୍ଷ ହେଇଗଲାଣି, ରହିଲେନି। ନିହାତି। ଆପଣ ଦୁହେଁ ଉଭୟ କେତୋଟି ନାଟକରେ ଆପଣ ଦୁଇ ଜଣ ପରସ୍ପର ଅଭିନୟ କରିଛନ୍ତି, ଏବଂ ଯଦି ଦେଖିବା ଯାତ୍ରାରେ ଆପଣ ଦୁହିଁଙ୍କର ଯାତ୍ରା କେତେ ଆଗକୁ ଯାଇଛି ସେ ସମ୍ପର୍କରେ ଜାଣିବୁ ନିହାତି। ଦୁଇ ଜଣ ଦର୍ଶକ ଅଛନ୍ତି ବର୍ତ୍ତମାନ, ମାଧବ ଅଛନ୍ତି ବାସୁଦେବପୁରରୁ ଏବଂ ପିଣ୍ଟୁ ଅଛନ୍ତି ରାଉରକେଲାରୁ। ପ୍ରଥମେ ମାଧବ, ଆପଣଙ୍କୁ ସୁପ୍ରଭାତ। ସୁପ୍ରଭାତ, ଜୟ ଜଗନ୍ନାଥ ମ୍ୟାଡମ, କଥା ହୁଅନ୍ତୁ। ଜୟ ଜଗନ୍ନାଥ ମ୍ୟାଡମ। ଆଜ୍ଞା, ଜୟ ଜଗନ୍ନାଥ। ଜୟ ମ୍ୟାଡମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ସକାଳ ଭାବ ବିହଳ କରିଦେଲେ, ଯୋଉ ଡାଇଲଗ ମାଇଲେ, ଆଉ ଆପଣ ଖୁବ ହଜାର ଲୋକଙ୍କୁ ମାନେ କନ୍ଦେଇ ଦେଇଥିବେ ଯାତ୍ରା ଯେତେବେଳେ ଦେଖନ୍ତି ଆପଣ ଡାଇଲଗରେ, ଆଖିରେ ଛଳ ଛଳ ଲୁହ ବି ଚାଲି ଆସେ ହଜାର ଲୋକଙ୍କର ପ୍ରାୟ। ଆଉ ଏକାଳୀନ 7 ରାତି 8 ରାତି ଯୋଉ ଅନିଦ୍ରା ଆଦି କିଛି ଅସୁବିଧା ହୁଏନି ସାର୍ଙ୍କର ଆପଣଙ୍କର? ଅସୁବିଧା ହୁଏ, କିନ୍ତୁ କଣ କରିବା, ଏଇଟାକୁ ତ ପ୍ରଫେସନ କରିକି ଚାଲିଛୁ ନା, ସେଥିପାଇଁ ସବୁ ଗୁଡାକ କଷ୍ଟ ନିଜକୁ ସହିବାକୁ ପଡେ। ଏମିତି ବି କୁହାଯାଏ କି ହଜବେଣ୍ଡ ୱାଇଫ ଗୋଟେ ପ୍ରଫେସନକୁ ଯଦି ବିଲଙ୍ଗ କରିଥାନ୍ତି ତାହେଲେ ତାର ବହୁତ ପଜିଟିଭ ମଧ୍ୟ କିଛି ଥାଏ, କାରଣ ବୁଝିପାରନ୍ତି ସେଇଟା। ସେଇଟାକୁ ଆପଣ କେତେ ଭାବିଛନ୍ତି? ତାକୁ ବହୁତ ଆଡମିଟ କରୁଛୁ ସେଇଟାକୁ, ତେଣୁ ଦୁଇ ଜଣ ଭିତରେ କୋପରେସନଟା ଭଲ ରହିବ। ଆପଣ ଦୁହେଁ କେତେ ଗୋଟି ନାଟକ ଦୁଇ ଜଣ ପରସ୍ପର କରିଛନ୍ତି? ମିନିମମ 300 ପାଖାପାଖି ହବ ନା? ବାପରେ, ନାଟକ ଅଜଣ କଲର ଅଛନ୍ତି ମଧ୍ୟ, ତାଙ୍କୁ ଆମେ ଅପେକ୍ଷା କରିବାନି। ପିଣ୍ଟୁ ଅଛନ୍ତି ରାଉରକେଲାରୁ, ପିଣ୍ଟୁ ବାବୁ ଆପଣଙ୍କୁ ସୁପ୍ରଭାତ।
ହୁଏତ ଫୋନ୍ ଲାଇନ୍ଟି କଟିଯାଇଛି। ତେବେ ଯେମିତି କହୁଥିଲି ଆପଣ 300 ନାଟକ ଆପଣ ମାନେ ଏକାଠି କଲେ, ମାନେ ଏଇଟା ବିବାହ ପୂର୍ବରୁ କେତେଟା ଥିଲା, ବିବାହ ପରେ କେତେଟା ହେଲା? ବିବାହ ପୂର୍ବରୁ ଥିଲା, ବିବାହ ପରେ ବି ଅଛି। କେବେ ଫାର୍ଷ୍ଟ ଆପଣଙ୍କର ଭେଟ ହେଇଥିଲା ଅଜୟଙ୍କ ସାଙ୍ଗରେ ଏବଂ କେବେ ଲାଇଫ୍ ଲଙ୍ଗ୍ ପାର୍ଟନର ହେବା ପାଇଁ ନିଷ୍ପତ୍ତି ନେଇଥିଲେ? ଆମର ଭେଟ ହୋଇଥିଲା 2 ଇୟର୍ ମନେ ତ ଆପଣ ଆପଣ ଖାଲି ଆମକୁ ସିକ୍ୱେନ୍ସ କୁହନ୍ତୁ କେବେ ମାନେ ଅନ୍ ଷ୍ଟେଜ୍ ଦେଖା ହେଲେ, କୌଣସି ନାଟକରେ ଏକାଠି ଅଭିନୟ କରିବା ପାଇଁ ପଡ଼ିଲା ସେଥିରେ ଦେଖା ହେଲେ? ନାଇଁ ନାଇଁ, ଥରେ ଆମର ମୁଁ ସେଇ ଅଷ୍ଟଶମ୍ଭୁରେ ଥିଲି ଯେତେବେଳେ ମିଶ୍ରବାବୁ ଆସିଥିଲେ ପାର୍ଟିକୁ, ଗୋଟେ ସେ ମାଲିକ ଡାକିଥିଲେ ଯେ କି ସାତସଙ୍ଗରୁ ତାଙ୍କର ପାର୍ଟି ପଡ଼ିଥିଲା, ସେ ଥିଲେ ସାତସଙ୍ଗରେ, ସେ ଆସିଥିଲେ। ମୁଁ ବି ଜାଣେନି, ସେ ମୋର ଗୋଟେ ଥିଲା ଆମର ଅଜିତ ସାର୍ଙ୍କର, ଅଜିତ ଦାସ, ଅଜିତ ସାର୍ଙ୍କର ଥିଲା ଯୋଡ଼ି ହେଇଗଲା ଭଙ୍ଗା ଆଇନା ନାଟକ, ମୋର ସେଥିରେ ଗୋଟେ ଡ୍ୟାନ୍ସ ଥିଲା, ଗୋଟେ ଜିନ୍ସ ପିନ୍ଧିକି ସ୍ପେକ୍ ଫେକ୍ ଲଗେଇକି ମୁଁ ଗୋଟେ ଡ୍ୟାନ୍ସ କରୁଥିଲି, ସେଇଟା ସେ ଗେଟ୍ ପାଖରେ ଠିଆ ହେଇକି ଦେଖୁଥିଲେ। ତ ସେଇଠୁ କ'ଣ ଗୋଟେ ତାଙ୍କୁ ଭଲ ଲାଗିଲା, ସେ ବାଧ୍ୟ ହେଇକି ଇଚ୍ଛା ନଥିଲେ ବି ନେକ୍ସଟ ବର୍ଷ ଶିବାନୀ ଗଣନାଟ୍ୟ ପୁଣି ଆସିଲେ। ଆସିଲା ପରେ ମୋତେ ରିହର୍ସେଲ୍ରେ ବହୁତ ଖୋଜିଲେ, ମୋର ଟିକେ ଘରେ ରହିଗଲେ ସେତେବେଳେ ମାଆକୁ ଟିକେ ଛାଡ଼ିକି ଯିବାକୁ ଇଚ୍ଛା ହୁଏନି, ଆଉ ମୋର ଟିକେ ଲେଟ୍ ହେଇଗଲା, ଯେମିତି ପଚାରିଲେ ବି 2-4 ଜଣକୁ, ଆଚ୍ଛା ସେ ଝିଅ ଆସିବ ନା ନାହିଁ, ନା ନାଇଁ ସେ ଆସିବ, ନା ନାଇଁ ଯଦି ନ ଆସିବ ମୁଁ ଫେରି ଏଠୁ ପଳେଇବି। ଅପେକ୍ଷା କରିଛନ୍ତି ଦର୍ଶକ, ସୁଶାନ୍ତ ଅଛନ୍ତି ପୁରୀରୁ ଏବଂ ସଙ୍ଗୀତା ଅଛନ୍ତି କଟକରୁ। ସୁଶାନ୍ତ ସୁପ୍ରଭାତ ମ୍ୟାଡମ, ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା କୁହନ୍ତୁ, କଥା ହୁଅନ୍ତୁ। ଜୟନ୍ତୀ ମ୍ୟାଡମ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ନମସ୍କାର। ଆଜ୍ଞା ନମସ୍କାର ଭାଇ, ନମସ୍କାର। ନମସ୍କାର ନମସ୍କାର ନମସ୍କାର। ଆଜ୍ଞା କଣ କହିବି, ଯାହା ହଉ ମାନେ ନମ୍ବର ଲାଗିଯାଇଛି, ଭାରି ଖୁସି ଲାଗୁଛି। ଆଜ୍ଞା, ଆଉ ଏତିକାଳେ ଦେଖନ୍ତୁ କରେଣ୍ଟ ବି ଚାଲିଗଲା, ମୁଁ ଦେଖିପାରୁନି, ଯାହା ହଉ ଲାଇନ୍ ଅଛି। ତାପରେ ଆମର ଯୋଉ ମାନେ କଣ କହିକି ମାନେ ଭାଷା ନାହିଁ କିଛି କହିବାକୁ, କିନ୍ତୁ ଆପଣ ମୁଁ ଶିବାନୀ ଗଣନାଠୁ ମୋର ପ୍ରଥମ ପସନ୍ଦ। ଆଉ ଆପଣ ମାନେ ଶିବାନୀ ଗଣନାରେ ଯୋଉ ଭଳିଆ ନାଟକ କରିଛନ୍ତି, ଅପା ହୁଅନ୍ତୁ ଆପଣ ହୁଅନ୍ତୁ, ଆଜ୍ଞା ମାନେ ବହୁତ ଆପଣ ପୁରା ଟୋଟାଲ ଶିବାନୀ ଗଣନାଟ୍ୟ କଳାକାରଙ୍କୁ ମୁଁ ବହୁତ ଧନ୍ୟବାଦ ଭାଇ। ଧନ୍ୟବାଦ। ଆଜ୍ଞା, ଆଉ କଣ ଚାଲିଛି ତ ଏମିତି ଖଣ୍ଡଗିରି ଯାତ୍ରା ଫାତ୍ରା ହେଇଛି, ଆଉ ଆପଣଙ୍କର ଯୋଉ ରାଜଧାନୀ ଝିଅ ରାଜନନ୍ଦିନୀ ଯୋଉ, ଆଜ୍ଞା ଆଜ୍ଞା, ସେଟା ବହୁତ ସୁପର। ତାପରେ ଆପଣଙ୍କ ଡାଇଲଗଟା ଭାଇ, କଣ ଆପଣଙ୍କର ଭଏସ୍ରେ ଅଛି ମାନେ ମୁଁ କଣ କହିକି ଆପଣ କୃତଜ୍ଞତା ଜଣେ ବି ଜାଣିପାରୁନି। ଆଉ ଜଣେ ଦର୍ଶକ ଅଛନ୍ତି, ସଙ୍ଗୀତା ଅଛନ୍ତି କଟକରୁ। ସଙ୍ଗୀତା ମ୍ୟାଡମ ଆପଣଙ୍କୁ ସୁପ୍ରଭାତ। ସୁପ୍ରଭାତ ଆଜ୍ଞା, କଥା ହୁଅନ୍ତୁ, ଆମ ସହିତ ଅଛନ୍ତି। ନମସ୍କାର ନମସ୍କାର, କେମିତି ଅଛନ୍ତି? ବହୁତ ବହୁତ ଭଲ, ବହୁତ ଭଲ। ଆପଣଙ୍କ ନାଟକ ତ ବହୁତ ଭଲ ଲାଗୁଛି, କୋଉ ଦିନ ବି ଏମିତି ମିସ୍ କରିବାନି, ଭଲ ଲାଗୁଛି ନାଟକ ଦେଖିବା। ଆଉ ଯୋଉ ଛୋଟ ଯେତକ ନାଟକ ସମ୍ବଲପୁରୀ ଯେତକ ନାଟକ ସବୁ ଭଲ ଲାଗୁଛି ଦେଖିବାକୁ, ଆଉ ଏମିତି କରି ଚାଲନ୍ତୁ, ଆଉ ଭଲ ଲାଗୁଛି। ଆଉ ଅଧିକାଂଶ ଯୋଉ ଆକ୍ଟିଂ ଗୁଡା କହୁଛନ୍ତି ସବୁଠୁ ଯେତେ ଦୁଃଖ ରହିଲେ ସବୁ ବଢିଆ ଲାଗୁଛି ଏବେ। ଆଉ ଗୋଟେ ଡାଇଲଗ କୁହନ୍ତୁ। ବିଲକୁଲ ବିଲକୁଲ ସଙ୍ଗୀତା, ଆମେ ଡାଇଲଗ ଶୁଣିବା ଅଜୟଙ୍କୁ, ଅଜୟକୁ ବହୁତ ଡିମାଣ୍ଡ ଆପଣଙ୍କ ଡାଇଲଗର, ଟିକେ ବଡ ଡାଇଲଗ କହିବେ, ଯେମିତିକି 2 ଜଣ ଦର୍ଶକ ଯେହେତୁ କହିଥିଲେ, ଯେମିତି ତାଙ୍କୁ ସାଟିସ୍ଫାଇ ଆପଣ କରିପାରିବେ। କାହିଁକି ଆଉ କଥା କହିବାକୁ ନିର୍ଦ୍ଦେଶ ଦେଇ ମୋତେ ଲଜ୍ଜା ଦେଉଛନ୍ତି ବାବୁ? ମଥାରେ ନାଲି ସିନ୍ଦୁର, ବେକରେ ଫୁଲମାଳ ପକେଇ ବଳି ପଡ଼ିବାକୁ ଯାଉଥିବା ଆସାମୀ, ଯେତେବେଳେ ଜାଣିପାରେ ସଂସାରରେ ତାର କିଛି ଦିନ ବଞ୍ଚି ରହିବାର ଅଛି, ସେତେବେଳେ ସିଏ କ'ଣ କଥା କହିପାରେ? ଖାଲି ନିରବ ଆଖିରେ, ଅବିଶ୍ୱାସ ଭରା ଚାହାଣିରେ ଚାରିଆଡ଼କୁ ବଲ ବଲ କରି ଅନେଇଥାଏ, ଭାବେ ସେ ସ୍ୱପ୍ନ ଦେଖୁନି ତ? ବାବୁ,
ମୁଁ ଏଠି ଚାକର ଥିଲି, ସେଠି ବି ଚାକର ହେଇ ରହିବି, ଏଥିରେ ମୋ ପାଇଁ ତ କିଛି ଫରକ ନାହିଁ। ଖାଲି ଈଶ୍ୱରଙ୍କୁ ଧନ୍ୟବାଦ ଜଣାଉଛି, ଜେଲର ଯନ୍ତ୍ରଣାମୟ ଜୀବନରୁ ସେ ମୋତେ ମୁକ୍ତି କରିଦେଲେ। ବାସ୍ ବହୁତ ବଢ଼ିଆ, ପ୍ରକୃତରେ ଯେମିତି କହୁଥିଲେ କି ଇମୋସନାଲ ଆଉ ଇମୋସନ ଭରିବା ଶବ୍ଦରେ ଆପଣ ଉଭୟଙ୍କୁ ବେଶ ଜଣା। ଥ୍ୟାଙ୍କ ୟୁ। ଓକେ, ଜଣେ ଦର୍ଶକ ଅଛନ୍ତି, ପିଣ୍ଟୁ ଅଛନ୍ତି ଭୁବନେଶ୍ୱରରୁ। ପିଣ୍ଟୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କଥା ହୁଅନ୍ତୁ। ଆଜ୍ଞା ଭାଇ ନମସ୍କାର। ନମସ୍କାର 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 କୁହନ୍ତୁ ପିଣ୍ଟୁ। ହ୍ୟାଲୋ। ସଂଳାପ ଆମର ନାହିଁ, ଆମ ପାଖରେ ଯେକୌଣସି ନାଟକ ଡାଇଲଗ ଆମେ ଶୁଣିବା ଉଭୟଙ୍କଠୁ, କିନ୍ତୁ ଆମେ ଆଉ ଟିକେ କଥା ହେଇଯିବା। ଯେମିତିକି ଆମେ ପୂର୍ବରୁ ମଧ୍ୟ କହୁଥିଲେ କି ଏ ଯୋଉ ସାରା ଜୀବନ ପାଇଁ ଗୋଟେ ଡୋରରେ ବାନ୍ଧି ହେଇଯିବା, ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି ମଧ୍ୟ, କାହିଁକି ନା ଗୋଟେ ପ୍ରୋଫେସନ୍ ହେଲେ ବି ରିଲାଏବିଲିଟି ବହୁତ ନିହାତି ଦରକାର ହୁଏ। ତ ଆପଣଙ୍କୁ ଯେତେବେଳେ ଅଜୟ ବାବୁ ଜାଣିଲେ ଆପଣ କି ଅଜୟ ବାବୁ ଆପଣଙ୍କ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେ ଆପଣଙ୍କ ପାଇଁ ପ୍ରୋଫେସନାଲ୍ ଆଡ଼ଜଷ୍ଟମେଣ୍ଟସ୍ ବି କରିଲେ, ଆସିଲେ ଆପଣଙ୍କ ପର୍ଯ୍ୟନ୍ତ, ଆପଣଙ୍କର ଫାର୍ଷ୍ଟ ରିଆକ୍ସନ୍ କ'ଣ ଥିଲା ଅଜୟ ବାବୁଙ୍କୁ ଦେଖିକି? ନାଇଁ ସେମିତି କିଛି ରିଆକ୍ସନ୍ ନଥିଲା, ମୁଁ ଯେତେବେଳେ ଜାଣିଲି ତାପରେ ଟିକେ ମାନେ ନର୍ମାଲ ହେଇଗଲି। ନର୍ମାଲ ହେଇଗଲି କ'ଣ ପାଇଁ ନା, ମୁଁ ଆସିଛି ଯେଉଁ ଲାଇନ୍କେ ଆସିଲି, ମୁଁ ଯାତ୍ରା ଲାଇନ୍କେ, ମୋର ଲକ୍ଷ୍ୟ ଥିଲା ମୁଁ କେମିତି ମୋ ଏମ୍ରେ ପହଞ୍ଚିବି, ମୁଁ ଭଲ ଗୋଟେ ଆର୍ଟିଷ୍ଟ ହେଇପାରିବି, ତେଣୁ ସେ ଲକ୍ଷ୍ୟଟା ମୋର ଆଗ ଥିଲା। ଏ ଲକ୍ଷ୍ୟଟା ନଥିଲା, ତେଣୁ ହଠାତ୍ ଯେତେବେଳେ କାନରେ ପଡ଼ିଗଲା ତାପରେ ମୁଁ ଟିକେ ନର୍ମାଲ ହେଇଗଲି। କିଛି ଦିନ ନର୍ମାଲ ହେଇଗଲା ପରେ ତାପରେ ମୁଁ ଆଗ କହିଲି ଯେ କି ତ ମାନେ ତମ ଘରେ ପଚାର, ଘରେ ଯଦି ସେମାନେ ବାପା ମାଆ ରାଜି ଥିବେ ତାହେଲେ ହେଇପାରିବ, ଆଉ ଯଦି ସେମାନେ ରାଜି ନଥିବେ ତାହେଲେ ଇଏ ହେଇପାରିବ। ଘରୁ ସ୍ୱୀକୃତି ମିଳିଥିଲା? ନିଶ୍ଚିତ ନିଶ୍ଚିତ। ଓକେ, ତ ଆହୁରି ମଧ୍ୟ କଥା ହେବା, ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ଜଣେ ଦର୍ଶକ ଅଛନ୍ତି ରମେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ ସୁପ୍ରଭାତ। ରମେଶ ଶୁଣି ପାରୁଛନ୍ତି? ନାଟକରେ ମୁଁ ମଧ୍ୟ ଯେତେବେଳେ ପଞ୍ଚମ କ୍ଲାସରେ ପଢୁଥିଲି, ମୁଁ ସେବେ ବି ସ୍କୁଲ ନାଟକରେ ଭାଗ ନେଇଛି। ମୋ ଜୀବନ ବହୁତ 30-35 ନାଟକ ମଧ୍ୟ କରିଛି ଗାଁରେ, ଆମର ଯେତେବେଳେ ଯାତ୍ରା ଫଙ୍କସନ୍ ହୁଏ। କିନ୍ତୁ ଆମ ସମୟରେ କଣ ହଉଥିଲ ନା, ଯାତ୍ରାରେ ଆମର ଥିଲା କ'ଣ ନା, ଗୀତିନାଟ୍ୟର ଏକ ଯେମିତିକି ଆପଣ ଏବେ ରେକର୍ଡ ଡ୍ୟାନ୍ସ ଆମର ଚାଲିଛି, ସମସ୍ତ ଗୀତିନାଟ୍ୟର କୌଣସି ଏକ ପାର୍ଟ ଆମେ ଦଉଥିଲୁ, ଯେ ଭସ୍ମାସୁର, ନୀଳ ମାଧବ, ଦୁର୍ଗା ମାଧବ, ଏଇଭଳିଆ ଆମେ ସବୁ ଗୀତିନାଟ୍ୟ କରୁଥିଲୁ, ଗୋଟେ ଗୋଟେ ପାର୍ଟ ଦଉଥିଲୁ, ଯୋଉଟାକି ନାଟକର ଆରମ୍ଭରୁ। ଆଜ୍ଞା ଆଜ୍ଞା, ଏବେ ନାଟକ କୁହନ୍ତି, ଆଜ୍ଞା ନୃତ୍ୟ ନାଟିକା ତାକୁ କୁହାଯାଏ। ତେଣୁ ଏବେ ନାଟକ ତାହା ଧୀରେ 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 ସବୁ ବିଲୋପ ହେଇଯାଉଛି, ଯାହାଦ୍ୱାରା କି ପୌରାଣିକ ବସ୍ତୁ, ପୌରାଣିକ ତଥ୍ୟ ଉପରେ ଆଉ ଛୋଟ ଛୋଟ ପିଲାମାନେ ହୁଅନ୍ତୁ ବା ଆଜିର ଜେନେରେସନ, 4G ହେଇଗଲା ନା, ଜେନେରେସନ, ସେମାନେ କିଛି ଜାଣିପାରନ୍ତି, ଯୋଉଟା ସଂସ୍କାର ଧର୍ମୀ ଉପରେ ସେମାନେ କିଛି ଜାଣିପାରନ୍ତି ନାହିଁ। ଆଜ୍ଞା, ତାହା ଆମେ ପରିବର୍ତ୍ତନ କଲେ କିଛି ନାଟକର ଅଗ୍ରଗତି ହବ ନା ଅଧୋଗତି ହବ? ନିଶ୍ଚିତ ନିଶ୍ଚିତ ହବ। ଓକେ, ଯେମିତି କହୁଛନ୍ତି ପୌରାଣିକ କଥାବସ୍ତୁକୁ, ଆଉ ମ୍ୟାଡ଼ମ୍ ମଧ୍ୟ ପ୍ରଥମ ଡାଇଲଗ୍ କହିଥିଲେ ନିର୍ଯାତନା ଯେଉଁ ଦିଆଯାଉଛି ବର୍ତ୍ତମାନ ସୋସାଇଟିରେ ବହୁଳ ଭାବରେ, ବର୍ତ୍ତମାନ ସେମିତି କ୍ରାଇମ୍ ଦେଖିବାକୁ ମିଳୁଛି, ତେବେ ଯେଉଁ ଅଭିଯୋଗ ହେଉଛି ମୌଳିକ କାହାଣୀକୁ ନେଇକି କେତେ ଗୁରୁତ୍ୱ ଦିଆଯାଉଛି ଯାତ୍ରାରେ ବୋଲି ଆପଣ କହିବେ? ଯାତ୍ରା ଏଠି ନାନା ମୁନିଙ୍କର ନାନା ମତ, କେତେ ଲୋକ ଆସୁଛନ୍ତି କେମିତି ଡେକୋରେଟର ହେଇଛି ଦେଖିବା ପାଇଁ, କେତେ ଲୋକ ଆସୁଛନ୍ତି କେମିତି ମାନେ ଲେଡ଼ିଜ୍ କେମିତି ଅଛନ୍ତି ଦେଖିବା ପାଇଁ, କେତେ ଲୋକ ଆସୁଛନ୍ତି ମାନେ କିଏ ସବୁ କେଉଁ କେଉଁ ଆର୍ଟିଷ୍ଟ ଅଛନ୍ତି ତାଙ୍କୁ ବି ଦେଖିବାକୁ ଆସୁଛନ୍ତି, ତେଣୁ ସମସ୍ତଙ୍କର ମତ ସମାନ ନାହିଁ। ତେଣୁ ବେଶୀ ବର୍ତ୍ତମାନ ଆସୁଛନ୍ତି ମାନେ ନିଶା ଖାଇକି ଆସୁଛନ୍ତି ଯାତ୍ରା ଦେଖିବାକୁ, ସେ କିଛି ବୁଝନ୍ତି ବି ନାହିଁ, ସେମାନେ ଚାହାନ୍ତି ଯେ ରେକର୍ଡ଼ ଡ୍ୟାନ୍ସ, ନେକେଡ଼୍ ଡ୍ୟାନ୍ସ, ଏହାକୁ ହିଁ ସେ ପସନ୍ଦ କରନ୍ତି। ତେଣୁ ମାଲିକମାନେ ଚାହୁଁଛନ୍ତି ଆମର ଏମିତି ହେଲେ ବହୁତ ସେଲ୍ ହେଉଛି, ସେଥିପାଇଁ ସେମାନେ
କମର୍ସିଆଲାଇଜେସନଟା ଅଧିକ ହେଉଛି, ଯେଉଁଥିପାଇଁ କି ହୁଏତ ଏଥିରେ କୌଣସି ସନ୍ଦେହ ନାହିଁ, କାହିଁକି ନା ମୌଳିକ କଥାବସ୍ତୁ କଥା ଯେତେବେଳେ ମଧୁସ୍ମିତା ଆସିଛି ଆମେ ସବୁବେଳେ ଦେଖିଛି କି ଯାତ୍ରା ଜଗତରେ ହିଁ ଯେଉଁ ରିଫ୍ଲେକ୍ସନଟା କହେ ସୋସାଇଟିର ସମାଜର ଯେଉଁ ରିଫ୍ଲେକ୍ସନଟା ଯାହା ଚାଲିଥାଏ ବା ଯାହା ଇସ୍ୟୁଜ୍ ଥାଏ ଯେଉଁଟା ଆମେ ନର୍ମାଲି କଥାବାର୍ତ୍ତା ହୁଏ ସଂଳାପ ବି ସେଇ ଅନୁସାରେ ଲେଖାଇଥାଏ, ଏବଂ କହିବା ପାଇଁ ଗଲେ ଲୋକଙ୍କ ଘରର କଥା ହିଁ ସେଠି ମଞ୍ଚ ଉପରେ ଅଭିନୟ କରିଥାନ୍ତି କଳାକାରମାନେ, ତ ତାକୁ ଦେଖିବା ପାଇଁ ଯେମିତି ମ୍ୟାଡମ୍ କହିଲେ କେତେ ଇଣ୍ଟରେଷ୍ଟ ଅଛି ଲୋକଙ୍କ, ଲୋକ ମୌଳିକ କଥା ବାରମ୍ବାର ମୌଳିକ କଥାବସ୍ତୁ କଥା କହୁଛନ୍ତି କିନ୍ତୁ କେତେ ନିଜେ ଦେଖିବା ପାଇଁ ନିଜେ ଦେଖୁଛନ୍ତି କିନ୍ତୁ ତାକୁ ଠିକ ସେ ୟୁଟିଲାଇଜ୍ କରିପାରୁନାହାନ୍ତି ଯୋଉଟାକି ତାକୁ ଭଲ ଲାଗୁନି। ଦୁଇ ଜଣ ଦର୍ଶକ ଅଛନ୍ତି, ଗୋପାଳ ଅଛନ୍ତି ଗଞ୍ଜାମରୁ ଏବଂ ଅକ୍ଷୟ ଅଛନ୍ତି ରାଉରକେଲାରୁ। ପ୍ରଥମେ ଗୋପାଳ ଆପଣଙ୍କ କଲ୍ ନେଇଯାଉଛୁ, ସୁପ୍ରଭାତ ଆପଣଙ୍କୁ। ଗୋପାଳ ବାବୁ ଶୁଣି ପାରୁଛନ୍ତି? ଆଜ୍ଞା ସମସ୍ତଙ୍କୁ ନମସ୍କାର। ଆଜ୍ଞା ଆଜ୍ଞା କୁହନ୍ତୁ। ଅଜୟ ବାବୁ ନମସ୍କାର, ଜୟନ୍ତୀ ମ୍ୟାଡମ ନମସ୍କାର। ନମସ୍କାର ନମସ୍କାର ସାର। ଅଜୟ ବାବୁ ସିଦ୍ଧାନ୍ତ ବହୁତ ଦିନ ରହିଲେଣି ଆଉ ଅଜୟ ବାବୁ ଜୟନ୍ତୀ ମ୍ୟାଡମ ଏତିକି ଧନ୍ୟବାଦ ଦେବି, ଅନ୍ୟ କଳାକାର ମାନେ ପାର୍ଟି ବଦଳଉଥିଲା ବେଳେ କିନ୍ତୁ ଅଜୟ ବାବୁ ଜୟନ୍ତୀ ମ୍ୟାଡମ କଣ୍ଟିନ୍ୟୁ ଗୋଟେ ପାର୍ଟ ରହି ବହୁତ ଧନ୍ୟବାଦ ଅର୍ପଣ କରିଥିଲି। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ଆଉ ଜୟନ୍ତୀ ମ୍ୟାଡମଙ୍କର ନେଗେଟିଭ ଚରିତ୍ରରେ ଯେମିତି ଅଭିନୟ କରୁଛନ୍ତି ପଜିଟିଭ ଚରିତ୍ରରେ ବି ସେଇଭଳି ଅଭିନୟ କରୁଛନ୍ତି। ନେଇ କଣ ଏକା ସାଙ୍ଗରେ ମିଶି ଯାଉଛି କି ନେଗେଟିଭ ପଜିଟିଭ ମିଶି ଯାଉଛି କି? ଉଭୟ ଚରିତ୍ର ବହୁତ ଭଲ ଭାବରେ ନିପୁଣ ଅଭିନୟ କରିପାରୁଛନ୍ତି, ମାନେ ସେଇଟା ମାନେ ଅଲଗା ଅଲଗା ହଉଛି ତ, ଠିକ ହଉଛି ତ? ନାଇଁ ବହୁତ ଭଲ ହଉଛି ମ୍ୟାଡମ। ଧନ୍ୟବାଦ। ନେଗେଟିଭ କ୍ୟାରେକ୍ଟର କଥା ଯେତେବେଳେ ଆସିଲାଣି ନିହାତି ଆମେ ଗୋଟେ ଡାଇଲଗ ଶୁଣିବୁ, ଗୋଟେ କଲ ନେଇଯିବା। ଅକ୍ଷୟ ଅଛନ୍ତି ରାଉରକେଲାରୁ, ଆପଣଙ୍କୁ ସୁପ୍ରଭାତ, କଥା ହୁଅନ୍ତୁ। ଅଜୟ ବାବୁ ଏବଂ ଜୟନ୍ତୀ ବାବୁଙ୍କୁ ମଧ୍ୟ କଳାକାର ହିସାବରେ ସୁପ୍ରଭାତ ସୁପ୍ରଭାତ ସୁପ୍ରଭାତ। ଆଚ୍ଛା ଅଜୟ ବାବୁ ଏବଂ ଜୟନ୍ତୀ ମ୍ୟାଡମଙ୍କୁ ମୋର ଗୋଟିଏ ପ୍ରଶ୍ନ। ଆଜ୍ଞା। ଏବେ ଯେତିକି ନାଟକ ଯୋଉ ଆମେ ଜାଣନ୍ତି ଓଡ଼ିଆରେ ନାଟକ ଅର୍ଥ ହଉଛି ନାଚିବା ଟହଲିବା ଏବଂ କଥା କହିବାର ସମ୍ମିଳନୀ ହେଲା ନାଟକ। ନାଟକ ଡ୍ରାମା ହେଲା ଡ୍ୟାନ୍ସ ରୋମାନ୍ସ ଆକ୍ସନ୍ ମ୍ୟୁଜିକ୍ ଆଣ୍ଡ ଆପେରିଏନ୍ସ। ତା ଉପରେ ଆଉ ଯେତିକି ଆମେ ମାନେ ଇଏ ଯାତ୍ରା ପାର୍ଟିର ଯେ ପ୍ରଡ୍ୟୁସର ମାନେ ଯେତିକି ଦମ୍ ନ ଦଉଛନ୍ତି ସାଜସଜା ଲାଇଟ୍ ବିଷୟବସ୍ତୁ ଭିତରକୁ ସେତିକି ଆମେ ଆଉ ପାଉନାହୁଁ, ଯୋଉ ନାଟକକୁ ବସିଲେ ପରିଷ୍କାର କରିବାକୁ ଉଠିବା ପାଇଁ ମଧ୍ୟ ଆମକୁ ମନ ହୁଏ ନାହିଁ, ଭାବିକି ରଖିଦେବାକୁ ପଡେ, ସେ ନାଟକ ଆଉ ଆମକୁ ଆଉ ଆଜିକାଲି ମିଳୁନାହିଁ ଗୋଟିଏ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ, ବର୍ତ୍ତମାନ ଯେତେବେଳେ ଆମର ଥିଲା ପ୍ରଥମେ ଥିଲା କାଳ୍ପନିକ ଐତିହାସିକ ନାଟକ, ତାପରେ ଆସିଲେ ପୌରାଣିକ ନାଟକ, କାଳ୍ପନିକ ନାଟକ, ଏବେ ଆମେ ଆସିଲେ ସାମାଜିକ ନାଟକକୁ। ସାମାଜିକ ନାଟକରେ କାହିଁକି ବହୁତ ଆର୍ଟିଷ୍ଟ ସେ ମେଲୋ ଫର୍ମକୁ ଏପର୍ଯ୍ୟନ୍ତ ଛାଡି ନାହାନ୍ତି? ଏଇ ଦୁଇଟି ପ୍ରଶ୍ନ ମତେ କହିବେ ଟିକେ, ଧନ୍ୟବାଦ। ଆଜ୍ଞା, ଏଇଟା ହଉଛି ଯାତ୍ରା, ବୁଝିଲେ କି, ଆର କିଛିଟା ରିଏଲିଷ୍ଟିକ ଅଛି ଆଉ ଅବାସ୍ତବ ସଂଳାପ ମଧ୍ୟ କିଛି ଅଛି, ତେଣୁ ଦର୍ଶକ କାହିଁକିନା ଗୋଟେ ଗୋଟେ ହଲ୍ରେ 5000 ଦର୍ଶକ ବସୁଛନ୍ତି, ଲାଷ୍ଟ ଦର୍ଶକ ପର୍ଯ୍ୟନ୍ତ ପହଞ୍ଚିବାକୁ ଗଲେ ଟିକେ ମେଲୋ ଦରକାର। ସାଉଣ୍ଡ ଆମର ଇଲେକ୍ଟ୍ରୋନିକ୍ସ ଜିନିଷ ନା, ସାଉଣ୍ଡ କେତେବେଳେ ଭଲ ଥାଏ ଖରାପ ଥାଏ କେତେବେଳେ କହି ହେଉନି, ତେଣୁ ବେଳେବେଳେ ମେଲୋ କରିବାକୁ ପଡ଼େ। ଓକେ, ଯେମିତି କହୁଥିଲି ନେଗେଟିଭ କ୍ୟାରେକ୍ଟର କଥା ଜଣେ ଦର୍ଶକ କହୁଥିଲେ, ନିହାତି ଶୁଣିବାକୁ ଚାହିଁବୁ ଗୋଟେ ନେଗେଟିଭ ଡାଇଲଗ। ମନେ ତ ନାହିଁ ବର୍ତ୍ତମାନ, କଣ୍ଟିନ୍ୟୁ 4 ବର୍ଷ ଖଣ୍ଡେ ହେଇଗଲାଣି ପଜିଟିଭ ଚାଲିଛି, ତଥାପି କହୁଛି ଆମର ସ୍ୱର୍ଗତ ଅନନ୍ତ ଅଞ୍ଝା, ଆମର ଡିରେକ୍ସନ୍ ରାଇଟର୍ ଡିରେକ୍ସନ୍ ଥିଲେ ଆମର ବିନୋଦ ରାଉତ, ଇଏ ତ କଳିଯୁଗ ନାଟକ, ମୋର ଗୋଟେ ଫାଷ୍ଟ ସିନ୍ ମୁଁ ଯାଇ ପହଞ୍ଚୁଛି, ସେ କ୍ୟାରେକ୍ଟରଟା ସେ କାହାକୁ ମାନେନି, ନିଜ ବ୍ୟତୀତ ସେ କାହାକୁ ମାନେନି, ତା ଶ୍ୱଶୁର ପାଖରେ ଯାଇ ପହଞ୍ଚୁଛି, ପହଞ୍ଚିଲା ପରେ ତା ଶ୍ୱଶୁର କହୁଛି କିଏ ଆସିଲା, ନା ଆପଣଙ୍କ ବହୁ ଚନ୍ଦ୍ରକଳା ଆସିଲେ, ତେଣୁ ମୁଁ ଯାଇ ପହଞ୍ଚିଲା ପରେ ଗୋଟେ ଡାଇଲଗ୍ ମୋର ଥିଲା, ବାପାଙ୍କର କ'ଣ ଯାହା ଇଚ୍ଛା ହେବ ବାପା ସେଇଆ କରିବେ, ନ ବରଂ ମୋର ଯାହା ଇଚ୍ଛା ହେବ ଏ ଘରେ ସେଇଆ ହେବ, ତେଣୁ ଆଜିଠାରୁ ବୁଲା ମୋ ପାଖରେ ରହିବ, ସେଟା ଆଉ କି
କିଛି କିଛି ମନେ ନାହିଁ, ବହୁତ ଭାବିବାକୁ ପଡୁଛି। ଲୋକ ତଥାପି ଆପଣଙ୍କ ଯେମିତି 4 ବର୍ଷ ତଳେ ଆପଣ ନେଗେଟିଭ କରିବା ଛାଡ଼ିଛନ୍ତି, କିନ୍ତୁ ଲୋକଙ୍କ ମନରେ ଆପଣଙ୍କ ଅଭିନୟ ବିଭିନ୍ନ ରହିଛି, ସେଇଟା ସବୁଠୁ ବଡ କଥା। କେତେ ଜଣ ଦର୍ଶକ ଅଛନ୍ତି, ସାନୁ ଅଛନ୍ତି ନୟାଗଡ଼ରୁ ଏବଂ ଭଗବାନ ଅଛନ୍ତି ଭଦ୍ରକରୁ। ସାନୁ ସୁପ୍ରଭାତ। ହ୍ୟାଲୋ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାନୁ କଥା ହୁଅନ୍ତୁ। ହ୍ୟାଲୋ, ହଁ କୁହନ୍ତୁ, ଆମେ ଶୁଣି ପାରୁଛୁ। ଆପଣଙ୍କ ଟିଭିର ଭଲ୍ୟୁମ୍ ପ୍ରଥମେ କମ୍ କରିଦିଅନ୍ତୁ, ତାପରେ କଥା। ଦିଦିଙ୍କ ଆଦରେ ଆଜ୍ଞା ଟିକେ କଥା ହେବି। ବିଲକୁଲ ଅଛନ୍ତି, ଆପଣଙ୍କୁ ଶୁଣି ପାରୁଛନ୍ତି। ଆପଣ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ତାପରେ ଜୟତି ମ୍ୟାଡମ୍ଙ୍କ ସାଙ୍ଗରେ କଥା ହେବେ। ପୁରା କମି ଦେଇଛି ଆଜ୍ଞା। ଆଜ୍ଞା କଥା ହୁଅନ୍ତୁ, ସେ ଶୁଣି ପାରୁଛନ୍ତି ଆପଣ। ଦିଦି ନମସ୍କାର। ନମସ୍କାର ଭାଇ। ନମସ୍କାର। ନମସ୍କାର ଆଜ୍ଞା, ମୁଁ ଆପଣଙ୍କର ଗୋଟେ ବଡ଼ ଫ୍ରେଣ୍ଡ। ମୁଁ କିଛି ଯାତ୍ରାରେ ରୋଲ୍ କରିଛି, ବହିରେ କିଛି ବହିରେ ରୋଲ୍ କରିଛି। ଆପଣଙ୍କର ଯୋଉ ଦୁଃଖ ସିନେମା ଦେଖିଲେ ମୁଁ ପୁରା କାନ୍ଦି ପକାଏ। ଆଉ ଆପଣ ଏମିତି ମୁମେଣ୍ଟ କରିଛନ୍ତି, ଗୋଟେ ବହିରେ ମାଇକିଆ ରୋଲ୍ କରିଥିଲେ, ସେଇଟା ଏତେ ସୁନ୍ଦର ଲାଗେ ଯେ ଇମାଜିନ ବାହାରେ କହିବା ତ ସମ୍ଭବ ନୁହେଁ। ଆପଣ ଆଉ ଦିଦିଙ୍କର ଯେତେବେଳେ ଯେକୌଣସି ବହିରେ ରୋଲ୍ କରନ୍ତି ଦିଦି, ଆଉ ଯେକୌଣସି ବହିରେ ଦିଦି ରୋଲ୍ କରନ୍ତି, ଧରନ୍ତୁ ବହିଟା ନର୍ଭସ ହଉଛି, ପଡିଆ ସିନ୍ ପଡିଯାଉଛି, ଦିଦି ଯଦି ଯାଉଛନ୍ତି ସେ ଷ୍ଟେଜକୁ, ଷ୍ଟେଜଟା ଅଟୋମେଟିକ ଦିଦିଙ୍କର ଯୋଉ ମୁଭମେଣ୍ଟ ଆଉ ଆକ୍ସନ ଆଉ ସେଇଟା ଏତେ ଆଟ୍ରାକ୍ସନ କରେ ଲୋକଙ୍କୁ, ବହିଟା ଅଟୋମେଟିକ ଦିଦିଙ୍କ ଆଡକୁ ଚାଲିଯାଏ ଅଟୋମେଟିକ। ଦିଦିଙ୍କର ମୁଭମେଣ୍ଟ, ଚାଲିର ଆକ୍ସନ ଆଉ ଷ୍ଟେଜର ଯୋଉ ଲାଇଟ କମ୍ପୋଜିସନ, ଦିଦିଙ୍କର ପ୍ୟାଥେଟିକ ସିନ୍ ବି ମୁଁ କେତେବେଳେ ଦେଖିଛି, ବହୁତ ରୋମାଣ୍ଟିକ ସିନ୍ କରିଛନ୍ତି। କିନ୍ତୁ ଯାତ୍ରା ଜଗତ ଯଦି କହିବାକୁ ଗଲେ ଦିଦି ହେଉଛନ୍ତି 1 ନମ୍ବର, ଆଉ ଆପଣ ପ୍ରାକୃତିକ ସିନ୍ରେ 1 ନମ୍ବର ହେବେ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ବିଲକୁଲ ସାନୁ, ମୁଁ ଜୟନ୍ତ ମ୍ୟାଡମ୍ଙ୍କ ପାଖକୁ ଆସିବି। ନୋ ଡାଉଟ ବହୁତ ମାନେ ଗୋଟେ କଳାକାର ହିସାବରେ ଅଜୟଙ୍କର ବହୁତ ଖ୍ୟାତି ରହିଛି, ମଣିଷ ହିସାବରେ ଆପଣ ତାଙ୍କ ପାଖରେ କେଉଁ ଗୁଣ ଦେଖିଲେ ଏବଂ ଜୀବନସାଥୀ ରୂପେ ବାଛିବା ପାଇଁ ଚାହିଁଲେ? ବହୁତ ସିମ୍ପୁଲ, ବେଶୀ କଥାବାର୍ତ୍ତା କରନ୍ତିନି, କୌଣସି କଥାରେ ମୁଣ୍ଡ ପୁରାନ୍ତିନି, ନିଜ କାମ ବ୍ୟତୀତ ସେ କୌଣସି କଥାରେ ମୁଣ୍ଡ ପୁରାନ୍ତିନି। ଧର ମୁଁ ରହିଲି, ମୋ ପାଖରେ 2 ଜଣ ଲେଡ଼ିଜ୍ ରହିଲେ, ଧର ଆମ ଭିତରେ ଝଗଡ଼ା ହେଲା, ସେ ମ୍ୟାଟର୍ରେ ପଶିବାକୁ ଚାହାନ୍ତିନି। ତ ମୋତେ ମାନେ ରୁମ୍ଠୁ ବି କହିକି ଯିବେ ସାଇଲେନ୍ସ ରହିବୁ, ତ ମୁଁ ତ ସବୁବେଳେ ସାଇଲେନ୍ସ ପ୍ରାୟ ରହେ, ବହୁତ ପସନ୍ଦ କରେ ସାଇଲେନ୍ସ ରହିବାକୁ, ବେଶୀ ଗପସପ୍ କରିବାକୁ ଭଲ ପାଏନି। ସେଇଟା ତାଙ୍କର ମୋତେ ବହୁତ ଭଲ ଲାଗେ, ସିମ୍ପୁଲଟା ବହୁତ ସିମ୍ପୁଲ ନର୍ମାଲ ଏମିତି ଚାଲିଛି। ମାନେ ମଧ୍ୟ ଅଛନ୍ତି, କିନ୍ତୁ ଅଳ୍ପରେ ଚାହିଁବ କି ଆପଣଙ୍କୁ କ'ଣ ଆଟ୍ରାକ୍ଟ କରିଲା ପର୍ସନ ହିସାବରେ? ଆକ୍ଚୁଲି କହିବାକୁ ଗଲେ ସେଥିରେ ତା ଗେଟଅପ୍ଟା ମୋତେ ଆଟ୍ରାକ୍ସନ କଲା। ଆଚ୍ଛା, ବିରାଟ ବଡ଼ ଷ୍ଟୋରି। ଭଗବାନ ଅଛନ୍ତି ବର୍ତ୍ତମାନ ଭଦ୍ରକରୁ। ଭଗବାନ ବାବୁ ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ମୋ ନାଁ ଥିଲା ଯାତ୍ରା ଦେଖିକି ବହୁତ ଖୁସି ହେଲା। ମୁଁ ସାବର ଆସିଲେ ଦ୍ୱିତୀୟ ଦିନ ନାଟକରେ ଆପଣ ଯୋଉ ଯୋଉ ଟିକି ବେଟା ମୁଁ ଆପଣଙ୍କୁ ଫସେଇ ଦେଲେ, ସେ ଯୋଉ ମୋ ସର୍ବତ ଦେଇକି ଆପଣଙ୍କର ନିଶାଗ୍ରସ୍ତ ଅବସ୍ଥାରେ ପଡିଗଲେ, ବହୁତ ସୁନ୍ଦର ସେ ସିନ୍ ତ ଲାଗିଲା। ଆଜ୍ଞା ଆଜ୍ଞା, ବହୁତ ଦେଖି ଆମେ ଇମୋସନାଲ ପୁରା ହେଇଗଲୁ, ପୁରା ଆମ ଆଖିରୁ ତ ଆପଣଙ୍କ ଆଖିରୁ ଲୁହ ଝରୁଛି, ଆମ ଆଖିରୁ ଲୁହ ଝରି ଝରି ସେ ସାବର ମଞ୍ଚ ଉପରେ ବହୁତ ବଢିଆ ଲାଗିଲା। ଆସିଲେ ଏବେ ବିଲକୁଲ ଅଜୟ, ଏମିତି କିଛି ଗୋଟେ ଆମକୁ କୁହନ୍ତୁ, ମୋମେଣ୍ଟ କୁହନ୍ତୁ ଯେତେବେଳେ କି ଆପଣ ଉଭୟ ମଞ୍ଚ ଉପରେ ଥିବେ ଏବଂ ଡାଇଲଗ ଡେଲିଭରି କରୁଥିବେ, ତ ସେ ସମୟରେ ଅନୁଭୂତି ଟିକେ ଜାଣିବାକୁ ଚାହିଁବୁ, କାହିଁକି ନା ନିଜ ଫ୍ୟାମିଲିଟା ବି ତ ମାନେ ୱାଇଫ୍ ହିସାବରେ ସେ ଆପଣଙ୍କ ସହିତ କନେକ୍ଟେଡ୍, ତା ସହିତ ଗୋଟେ ସହ କଳାକାର ଭାବରେ ମଧ୍ୟ, ସେଠି କୋଉଟା ବେଶୀ ମାନେ ଇମ୍ପାକ୍ଟ ପକାଏ, ମାନେ କ୍ୟାରେକ୍ଟର ହିଁ କ୍ୟାରେକ୍ଟର ଭିତରେ ଆପଣ କ୍ୟାରେକ୍ଟର? ଆମେ ପେଣ୍ଡାଲରେ କଳା ରଙ୍ଗ ବୋଲିକି କଳା, ୱାନ୍ସ ପେଣ୍ଡାଲ ଉପରେ ଚଢ଼ିଗଲେ ଆମେ ନିଜକୁ ନିଜ ଭୁଲିଯାଉ, ମୁଁ ଅଜୁ ସେ କିଏ ଭୁଲିଯାଉ, କ୍ୟାରେକ୍ଟର ହିଁ ରହିଯାଉ। ଧରନ୍ତୁ ରାମ ବନବାସରେ ମୁଁ ରାମ କ୍ୟାରେକ୍ଟର କରୁଛି, ମୁଁ ସେ ରାମରେ ହିଁ ଥାଏ, ଅଲଗା କ୍ୟାରେକ୍ଟର ଆଉ କ'ଣ କେଉଁଠି ହେଉଛି ମୁଁ କି ଜାଣିପାରେନି। ଆପଣ ଉଭୟ ୱାର୍କିଂ, ତ ଫ୍ୟାମିଲି କେମିତି ମେଣ୍ଟେନ୍ ହୁଏ, ପିଲାମାନେ ଏମାନଙ୍କୁ ତାଙ୍କ ପାଇଁ କେମିତି, କାହିଁକିନା
ବହୁତ ଟଫ ଆମେ ଯେତିକି ଜାଣିଛୁ ତାରି ଭିତରେ ଆମ ଏଇଟା ଆମର ଏଗ୍ରିମେଣ୍ଟ ସଂସ୍ଥା ୱାନ୍ ଇୟର ଏଗ୍ରିମେଣ୍ଟ ୱାନ୍ ଇୟର ଭିତରେ ତମେ କୁଆଡେ ହଲି ପାରିବନି ଦ୍ୱିତୀୟ କଥା ହଉଛି ମାଲିକମାନେ ଆମକୁ ଅଫ୍ ଦଉନାହାନ୍ତି ନାଟକରେ ଯୋଉଟାକି ଆମକୁ ବେଶୀ କଷ୍ଟ ହଉଛି ଫିର୍ ବି ଆମକୁ ତା ଭିତରୁ ସମୟ ବାହାର କରିକି ସବୁ କଥା ବୁଝିବାକୁ ପଡୁଛି ସମୟ ବାହାର କଲେ ଏତେ ସମୟ ବାହାର କଲେ ଏବଂ ଗତକାଲି ଦୁଇ ଜଣ ଉଭୟ ନାଟକ କରି ମଧ୍ୟ ଆଜି ଆମକୁ ଟାଇମ୍ ଦେଇଛନ୍ତି ଏବଂ ଏତେ ସମୟ କଥା ହେଲେ ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ କଳିଙ୍ଗ ସୁପ୍ରଭାତକୁ ଆସିଥିବାରୁ ସୁପ୍ରଭା